नमस्कार मुस्मिनी एम टी महानगर बजार हालचाल को स्वागत करुच्ची मु वर्तमान अच्छी फायर स्टेशन रोड अन्नपूर्णा मार्केट रे आज आसी चंदना कलेक्शन को आसन चलिबा कौन कौन अच्छी आइटम से कौन वैरायटी सब सप्रे अच्छी चलो आसवा देखा आसे चंदना कलेक्शन को आम कथाई जी ओनर सहित से कौन कौन वैरायटी एवं किसी कलेक्शन विषय चलो आस जानवा सर नमस्कार मुटी रु आपन किसी कहपे चंदना कलेक्शन उपर कौन कौन आइटम अच्छे केव स्टार्ट यहाँ कौन कमी चंदना कलेक्शन स्टार्टिंग पंद्रह कोड़े वर्ष है अलरेडी यहाँ आम सब जबलपुर रायपुर दिल्ली बम्बे मैड्रास कलकाटा सब एट सब आइटम रखा साड़ी लहंगा पाटो साड़ी ये ड्रेस मटेरियल और पिलानो किड्स वेयर जेंट्स वेयर सब आइटम अच्छी एट जेड आइटम कलेक्शन अच्छे आप हेल्प भी आमको करेंगे कलेक्शन विषय शो करने को देखा आमको मैंने 500 टू स्टार्ट कर साड़ी एट रु स्टार्ट हो फैंसी साड़ी वर्क साड़ी वर्क साड़ी फैंसी साड़ी सब एट मिल एक कॉटन साड़ी बेंगली संबलपुर कॉटन और संबलपुरी पाट साड़ी और बेंगली कॉटन आसंत
ଏଇଟା ହେଉଛି ଆମର ପାଟ ସେକ୍ସନ୍, ପାଟ ଶାଢ଼ୀ ଗୁଡ଼ାକ କାଞ୍ଚିପୁରମ୍ ପାଟ, ବସାବାଲି ପାଟ, ମଦନ ସବୁ ଦେଖନ୍ତୁ। ଏଇଟା ଜର୍ଜର୍ ଶାଢ଼ୀ ଗୁଡ଼ାକ, ଗୋଟେ ପାଟ ଗୁଡ଼ାକ ବନାରସୀ ପାଟ, ଏଇଟା କାଞ୍ଚିପୁରମ୍ ପାଟ ଦେଖନ୍ତୁ। ଆଉ ଏଇଟା ଚୁଡ଼ିଦାର ଗୁଡ଼ାକ ଏକାନି, ଆଉ ଏକାନି ବି ଅଛି ଚୁଡ଼ିଦାର, ଚୁଡ଼ିଦାର ଆଉ ସୁଟ୍ ପିସ୍ ଗୁଡ଼ାକ ସବୁ। କୁର୍ତ୍ତି ମଧ୍ୟ ଅଛି, କଲର୍ ବି ବହୁତ ବଢିଆ ବଢିଆ, ବହୁତ ବହୁତ ସାରା ନ୍ୟୁଲି କଲେକ୍ସନ ଅଛି, ରେଡ୍ ବ୍ଲୁ ଏମିତି ବହୁତ କମ୍ବିନେସନର ଅଛି, ମୋତେ ବହୁତ ଭଲ ଲାଗୁଛି। ଆପଣ ବି ଆସନ୍ତୁ, ଆପଣଙ୍କୁ ବି ବହୁତ ସାରା କଲେକ୍ସନ ମିଳିବ, ନିଶ୍ଚୟ ପସନ୍ଦ ବି ଆସିବ। ବ୍ଲାକ୍ ବି, ବ୍ଲାକ୍ ୱେଲୋ ରେଡ୍ ନାଇଟି ବି ଆସିବ, ନାଇଟି ନାଇଟି ବି ଅଛି ଏଠି। କପଡ଼ା ବି ବହୁତ ଠିକ୍ ଅଛି, ପ୍ଲାଜୋ ସେଟ୍ ଏଇଟା ଆସିଗଲା, ପ୍ଲାଜୋ ଆଜିକାଲି ଏଇଟା ଟ୍ରେଣ୍ଡ ବି ଚାଲିଛି, ପ୍ଲାଜୋ ସବୁ ଗର୍ଲସ ଆଣ୍ଡ ଓମେନ୍ସ ସମସ୍ତଙ୍କୁ ଏଇଟା ଭଲ ଲାଗୁଛି। କଲର୍ କଲର୍ର କମ୍ଫର୍ଟେବଲ୍ ବି, ଲଙ୍ଗ୍ ଫ୍ରକ୍ ଏଇଟା ଆସିଗଲା, ୱେଷ୍ଟର୍ଣ୍ଣ ୱେର୍, ୱେଷ୍ଟର୍ଣ୍ଣ ୱେର୍ରେ ଏଇଟା ଲଙ୍ଗ୍ ଫ୍ରକ୍ ଆସୁଛି, ଷ୍ଟାଇଲିଶ ମଧ୍ୟ ଲାଗୁଛି। କଲର୍ ବି ଲେମନ୍ କଲର୍ ଟାଇପ୍ ଅଛି, ବହୁତ ବଢ଼ିଆ ଲାଗୁଛି। ପ୍ଲଟ୍ଟା 2,50,000, 2,50,000, 50,000 ଆମର ଏଗେନ୍ ଆସିଗଲା। ୱେଷ୍ଟର୍ଣ୍ଣ ଟପ୍ ବି ଦେଖନ୍ତୁ, ବହୁତ ବଢ଼ିଆ ଅଛି, କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଅଛି, ଟପ୍ ଆସିଗଲା, ମେରୁନ୍ କଲର୍ ବହୁତ ବଢ଼ିଆ ଲାଗୁଛି, ହାଇଟ୍ କମ୍ବିନେସନ୍ ଡେନିମ୍ର ୱାନ୍ ପିସ୍ ବି ଅଛି ଏଠି, ବହୁତ ବହୁତ ସାରା ୱେଷ୍ଟର୍ଣ୍ଣ କଲେକ୍ସନ୍ ଆସୁଛି, ବହୁତ ବଢ଼ିଆ ଲାଗୁଛି। ଜେଗିନ୍ସ ବି ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଅଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍, ଦେନ୍ ଏଇଟା ବ୍ଲୁ କଲର୍ ଆସିଗଲା, ଦେନ୍ ଏଇଟା ଗ୍ରେ କଲର୍ ବି, ଏଠି ଗ୍ରେ କଲର୍ ବି ଅଛି, ବହୁତ ସାରା କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଅଛି। ପ୍ରାଇସ୍ ଦେଖିବି ବହୁତ କମ୍ ଅଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଦେନ୍ ମୁଁ ଚାଲୁନି ଜାଣିବା କି କଷ୍ଟମରଙ୍କ ରିଭ୍ୟୁ ଏବଂ ତାଙ୍କର କିଛି ରିଭ୍ୟୁ ଉପରେ ଚନ୍ଦନ କଲେକ୍ସନ୍ର, ଚାଲୁନି ଆପଣ କ'ଣ କ'ଣ ସପିଂ କଲେଣି, କେମିତି କ'ଣ ସପିଂ କରୁଛନ୍ତି, ଟପ୍ ଦୋକାନରୁ ସବୁ ସପିଂ ଚାଲିଛି, ଭଲ ଜିନିଷ, ଭଲ କ୍ୱାଲିଟି ମଧ୍ୟ ସବୁ ଆଭେଲେବୁଲ୍ ମିଳୁଛି, ସବୁ ଗୋଟେ ସ୍ଥାନକୁ ଗଲେ ଗୋଟେ ଭେରାଇଟି ଦେଖିବା ବେଳେ ମିଳିପାରୁନି, ଗୋଟେ ଜିନ୍ ପ୍ୟାଣ୍ଟ ଦେଖିଲେ ଟପ୍ଟେ ପାଇପାରୁନି, ଏ ଜାଗାକୁ ଆସିଲେ କ'ଣ ଛୋଟ ପିଲା ଜନ୍ମ ପିଲାଠୁ ଧରିକିରି ବୁଢ଼ାପନ୍ଦ ଜିନିଷ ସବୁ ମିଳିପାରୁଛି, ଶାଢ଼ୀ ମିଳୁଛି, ଲେଡ଼ିଜ୍ମାନଙ୍କର ଝିଅଙ୍କର ମିଳୁଛି, ପୁଅଙ୍କର ମିଳୁଛି, ଗୋଟେ ଫ୍ୟାମିଲି ଆଇଟମ୍ ସବୁ ଆଇଟମ୍ ଏଇଟା ଆଇଟମ୍ ପାଇପାରୁ, ସେଥିପାଇଁ ଖୁସି ଲାଗୁଛି ଭେରାଇଟି ଦୋକାନକୁ ଆସିଲେ। ମୋ ପିଲାଙ୍କ ପାଇଁ, ଝିଅଙ୍କ ପାଇଁ ଜିନ୍ ପ୍ୟାଣ୍ଟ, ଝିଅଙ୍କ ପାଇଁ କୁର୍ତ୍ତି, ୱାଇଫ୍ ପାଇଁ ବହୁତ କିଛି ସବୁ ଚଏସ୍ ହେଇସାରିଲାଣି ଅଲରେଡ଼ି। ଠିକ୍ ଅଛି, ଥ୍ୟାଙ୍କ୍ ୟୁ ସାର୍।
देखने वे कस्टमर भी बहुत मैंने ये हो बहुत रिव्यू भी भल अच्छे कलेक्शन भी बहुत बढ़िया अच्छे ऑलरेडी समस्त पसंद आसब आसब कहीं कलेक्शन भी मुझे देखी बहुत सारा बढ़िया अच्छे आप निश्चय आसतु बाय कर बहुत बढ़िया कलेक्शन अच्छे गोटे गोटे सपे आप बहुत किसी जिनस मिल जाए किसी से वेरी ही हबार ना टाइम भी वेस्ट हबार देन आम आस सेकेंड फ्लोर जी फिर लिफ्टर भी सुविधा अच्छे मैंने वृद्ध वयस्क मैं भी लिफ्टर भी सुविधा अच्छे किसी बहुत प्रॉब्लम ना आस चल सेकेंड फ्लोर को बार बार बार
ମ୍ୟାରେଜ୍ ହେଲା ପରେ ପିଲାଙ୍କୁ ବି ନେଇକି ଆସୁଛୁ। ଚାଲନ୍ ଦେଖିବେ ଶାଢ଼ୀ କଲେକ୍ସନ୍ କ'ଣ କ'ଣ ଅଛି। ଶାଢ଼ୀ କଲେକ୍ସନ୍ ବି ବହୁତ ବଢିଆ ଅଛି। ଚାଲନ୍ ଏଠି କିଛି କଷ୍ଟମର୍ ଅଛନ୍ତି, ଆମେ କିଛି ପଚାରି ନେବା। ହ୍ୟାଲୋ ମ୍ୟାଡ଼ାମ୍, କିଛି କ'ଣ ସପିଂ କରିବାକୁ ଆସିଥିଲେ ଏଠି? ଆସିଥିଲି ତ ଶାଢ଼ୀ ଦେଖିବା ପାଇଁ, କିନ୍ତୁ ବହୁତ ଗୁଡ଼ିଏ ଚଏସ୍ ହେଇଛି, ଦେଖୁଛି। ଆଉ ସିଲ୍କ ଉପରେ ବି ଦେଖୁଛି, ପାଟ ଉପରେ ବି ଦେଖୁଛି। ହଁ, ପୂଜା ପର୍ବ ଗଲେ ତ ଆସୁଛୁ ଆମେ ଦେଖିବା ପାଇଁ। ଚନ୍ଦନା କଲେକ୍ସନ୍କୁ ବହୁତ ଭଲ ମିଳୁଛି ଏଠି, ଆଉ ଦେଖୁଛି ଆମକୁ ପସନ୍ଦ, ଆହୁରି ବହୁତ ବି ପସନ୍ଦ ହେଉଛି।